ହେଇପାରୁନି, ଏକ୍ସପିଡାଇଟ୍ ହେଇପାରୁନି, ତାକୁ ରିଭ୍ୟୁ କରାଯିବ, ଏଭ୍ରି ଡେ ରିଭ୍ୟୁ ହେବ ଏବଂ ଇମିଡ଼ିଏଟ୍ ଯେତିକି ଟାର୍ଗେଟ୍ ଦିଆଯାଇଛି ସେ କାମ କରିବେ। ଆଉ ବହୁ ପ୍ରକାର ଦୁର୍ନୀତିରେ ଭରିକି ଅଛି, ଅବ୍ୟବସ୍ଥା ଥିଲା ତାର ବ୍ୟବସ୍ଥା ହେବ ନିଶ୍ଚିତ ଭାବରେ। ଏକ ଶୃଙ୍ଖଳିତ ପଞ୍ଚାୟତ ସମିତି ଖୋର୍ଦ୍ଧା ଆଉ ଟାଙ୍ଗି ଚାଲିବ ଏବଂ ଲୋକଙ୍କ ପାଇଁ ଚାଲିବ। ଯେଉଁ ଜନପ୍ରତିନିଧିମାନଙ୍କୁ ମାନେ ନେଗ୍ଲେକ୍ଟ କରାଯାଇଥିଲା ସେମାନଙ୍କର ଅଧିକାର ପାଇବେ, ସେମାନଙ୍କୁ ନେଇକରି ଆମେ ମାଷ୍ଟର ପ୍ଲାନ୍ ତିଆରି କରିବୁ, ରୋଡ଼ ମ୍ୟାପ୍ ତିଆରି କରିବୁ, ବ୍ଲୁ ପ୍ରିଣ୍ଟ ତିଆରି କରିବୁ ଏବଂ ଡେଭଲପମେଣ୍ଟ କରିବୁ। ଖୋର୍ଦ୍ଧା ଯେଉଁ ପାଣି କଥା କହୁଛୁ, ସମସ୍ତଙ୍କ ଘରେ ପାଣି ପହଞ୍ଚିଦେବାର ବ୍ୟବସ୍ଥା ଡେଭଲପମେଣ୍ଟ ପାଇଁ କ'ଣ କରୁଛି? ଅରୁଣା ତ କହିଲି ତୁମ 50 ଏକର ଯାଇ ଜମି ସରକାର ଦେବେ, ଯାହା ଟଙ୍କା ଦରକାର 200 କୋଟି ଆସିଛି, ଆହୁରି ଯେତେ ଟଙ୍କା ଦରକାର କେନ୍ଦ୍ର ସରକାର ଦେବେ। ଗୋଟେ ତା'ର ସବୁ ଦେବ, ବରୁଣୀ ପାହାଡ଼ ମାଙ୍କର ପୀଠ ପାଇପ ରାସ୍ତା ମୂର୍ତ୍ତି ଗେଟ୍ ବହୁ ପ୍ରକାର ଅଛି, କିନ୍ତୁ ବିଶ୍ୱସ୍ତରର ଷ୍ଟାଣ୍ଡାର୍ଡ଼ର ପର୍ଯ୍ୟଟନ ସ୍ଥଳୀ ସହିତ ହିଷ୍ଟୋରିକାଲ ପାଇକ ସ୍ମୃତି ସ୍ତମ୍ଭ ବର୍ତ୍ତମାନ ସୁଦ୍ଧା ବି ହେଇପାରିଲାନି। ରାଜ୍ୟ ସରକାର ନେଗ୍ଲେକ୍ଟ କଲେ, କରେଇଦେଲେନି, କେନ୍ଦ୍ର ସରକାର ପଇସା ଦେଲେ, ସେସବୁ ଅବସ୍ଥା ସରିଯାଇଛି। ବର୍ତ୍ତମାନ ସବୁ ବ୍ୟବସ୍ଥା ଆଡ଼ିକି ଆସିଛି ଏବଂ ସେ ବ୍ୟବସ୍ଥା ହେଉଛି କ'ଣ ନା ଡବଲ ଇଞ୍ଜିନ ସରକାର, ଏଇଟା ଏଇଟା ବହୁତ କମ୍ ସମୟରେ କାର୍ଯ୍ୟ ଆରମ୍ଭ ହେବ। ଆଜି ବି ଆମେ ଡିସ୍କସନ୍ କରିଛୁ, ସରକାର ବି 10 ଏକର ଦେଇଛନ୍ତି, ଆହୁରି 40 ଏକର ଜାଗା ପାଇଁ ସବୁ ଖୋଜା ଚାଲିଛି, କେଉଁ କେଉଁ ଏରିଆ ଦିଆଯାଇପାରିବ।